ଗୋଟେ ବଢିଆ କଥା କହିଲେ, ପୁରୀ ଗଲା ବେଳକୁ ଲେଖା ହେଇଛି "ସ୍ୱାଗତ କରୁଛୁ ପୁରୀ", ଭୁବନେଶ୍ୱର ଗଲେ "welcome to Bhubaneswar" ଲେଖା ହେଇଛି, କିନ୍ତୁ କଟକରେ ଲେଖାଯାଇ ନାହିଁ। ଛୋଟ ଛୋଟ କଥା, କିନ୍ତୁ ନିଜର ପରିଚୟ ବାବଦକୁ ମନ ବି କଷ୍ଟ କରିବେନି, ଚିହ୍ନା ବାମଣର ପଇତା ଦରକାର ନାହିଁ। କଟକ ଏତେ ପରିଚିତ ଜାଗାଟେ, ଯୋଉଥିପାଇଁ ବୋଧେ ତା ଆଗରୁ କଟକ ଲେଖିବା ଦରକାର ପଡୁନାହିଁ। ବେଳେ ବେଳେ ସବୁ ଜିନିଷରେ ଟିକେ ଟିକେ ବିକୃତି ଦେଖାଦିଏ। ମାଣବସା ଗୁରୁବାର ଦିନ 11:30 ବେଳେ ଗୋଟେ ଭାଉଜକୁ ଦେଖିଲି, ନାଇଟି ପିନ୍ଧିକି ବୁଲୁଛନ୍ତି। ମୁଁ ଯାଇକି ପଚାରିଲି, "ଭାଉଜ, ଆଜି ମାଣବସା ଗୁରୁବାର, ତମେ ଗୋଟେ ହଳଦିଆ ଶାଢୀ, ଧଳା ଶାଢୀ ପିନ୍ଧିବା କଥା, ହଳଦୀ ଲଗେଇକି ଘରେ ରାତି 4ଟାରୁ ଉଠିକି ଫୁଲ ପକେଇକି ଝୋଟି ଦେଇକି ଏମିତି କରିଦେଇଥାନ୍ତ, ଲକ୍ଷ୍ମୀ କହିଥାନ୍ତେ ଆଙ୍କ ଘରକୁ ଯିବା ଦରକାର ନାହିଁ, ଏ ଘରେ ଆଗରୁ ଲକ୍ଷ୍ମୀ ଅଛନ୍ତି। ତମେ କଣ 11:30 ବାଜିଲାଣି ନାଇଟି ପିନ୍ଧିକି ବୁଲୁଛ?" ସେ କହିଲେ, "ପପୁ, ତମେ ଜାଣିନ, ଏଇ ମାଣବସା ଗୋଟେ ବଡ ଧନ୍ଦା।" ମୁଁ କହିଲି, "କଣ ଧନ୍ଦା?" ନା, ରାତିରୁ ଉଠୁ, ଚାଉଳ ଆଣିକି ତାକୁ ବତୁରା, ତାକୁ ବାଟେ, ତାପରେ ଝୋଟି ପକା, ଯେମିତି ହେଲିକପ୍ଟର ତିଆରି କରୁଛନ୍ତି, ମତେ ସେମିତି କହିଲେ। ତାପରେ ମୁଁ ଯୋଉ ଝୋଟି ପକେଇ ମୋ ହାତରେ ଚିତ୍ର ହୁଏ ନାହିଁ, ମୁଁ ସେ ଲକ୍ଷ୍ମୀ ପାଦ କଲେ ସେ ଭାଲୁ ପାଦ ଭଳିଆ ଦେଖାଯିବ। ମୁଁ କହିଲି, "ତାମାନେ କଣ ତମେ ଲକ୍ଷ୍ମୀ ପାଦ କରୁନ ଘରେ?" ନା, ଆଉ କରିବା ଦରକାର ପଡୁନି, 10 ଟଙ୍କା 15 ଟଙ୍କା ଲେଖା ଷ୍ଟିକର ମିଳୁଛି, ଡାଇରେକ୍ଟ ମାରି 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 ମୁଁ ଲକ୍ଷ୍ମୀକି ଦେଖେଇ ଦଉଛି। ଡାଇରେକ୍ଟ ଏଇପଟେ ଏଣ୍ଟ୍ରି କରିବ, ଏଇଠି ଲେଫ୍ଟ ଇଣ୍ଡିକେଟର, ଏଇଠି ଯାଇକି ଏଇଠି ଆମ ଗଡରେଜ, ଏଇପଟେ ଡାଇରେକ୍ଟ ତମେ ପଶିଯାଅ। ସାର୍ ମୋର ଚାକିରି କରିଛନ୍ତି, ତାଙ୍କ ନାଗି ଟିଫିନ କରିବି, ଝିଅ ସ୍କୁଲ ଯିବ, ମୁଁ ଏଇ କାମ କରିବି ନା ଏଇଠି ବସିକି ଲକ୍ଷ୍ମୀ ମାନେ ମାଣବସା ବ୍ରତ କରିବି?" ମୁଁ କହିବି, "ଆଉ ସେ ଲକ୍ଷ୍ମୀ ପୂଜା ବହି?" ନା, ସେଥିପାଇଁ ତ ନମିତା ଅଗ୍ରୱାଲ, ଦୀପ୍ତିରେଖା, ଅସୀମା ପଣ୍ଡା ଅଛନ୍ତି। ସେମାନେ ଆସିକି ମୁଁ ମୋର ବଜେଇ ଦେଲାକୁ ଦିନ ଯାକ ଗାଉଛନ୍ତି ବିନା ପଇସାରେ। ତେଣୁ ସିଏ ବି ଆଉ ଗାଉନାହାନ୍ତି। ତ ଏଇଥିରେ ଆମେ ଯଦି ଭାବିବା ଯେ ଆମ ପରମ୍ପରା ବୁଡି ଯାଉଛି, ଏଇଟା ଭୁଲ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେତ। ମତେ ଜଣେ କହିଲେ ଯେ ହିମାଳୟର ବରଫ ଭିତରେ କିଛି ସାଧୁ ଅଛନ୍ତି, ଯୋଉମାନେ ଦିନ ରାତି କେବଳ ଏଇଆ ହିଁ କହୁଛନ୍ତି ଯେ ଜଗତର କଲ୍ୟାଣ ହଉ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ସେଇ 10-25 ଜଣ ଲୋକଙ୍କ ପାଇଁ ବୋଧେ ଆମେ ଆଜି ଏତେ ଅନ୍ୟାୟ, ଏତେ ଅତ୍ୟାଚାର, ଏତେ ଶୋଷଣ, ଟାଉଟରି ଭିତରେ ବି ଆମେ ଭଲରେ ବଞ୍ଚିଛୁ। କିଏ ଜଣେ ତ ଡାକୁଛନ୍ତି ଆମ ପାଇଁ। ତ ସେମିତି ଏଇଭଳିଆ ଦେବଦାସୀ ସଂଗଠନ ଭଳିଆ କିଛି ଅନୁଷ୍ଠାନ ଅଛନ୍ତି, ଯୋଉମାନେ ସବୁବେଳେ ଚେଷ୍ଟା କରୁଛନ୍ତି ଯେ ଏଇ କଥାକୁ ଫେରେଇ ଆଣିବା ପାଇଁ, ଯୋଉ କୋଉ ବାଟରେ ହଉ ପଛେ ଏ କଥାଟି ବଞ୍ଚିକି ରହିଛି। ଦାସକାଠିଆ ପାଲା, ଘୋଡ଼ା ନାଚ ହଉ, ସେ ଧୁଡୁକି ଗୀତ ହଉ କିମ୍ବା ଆମର ଝୁମର ହଉ, ସମ୍ବଲପୁରୀ ଗୀତ ହଉ। ମତେ କହନ୍ତି, ଜଣେ କହିଲେ, ଏବେ ମତେ ଏଇଠି ପଚାରୁଥିଲେ, କହିଲେ ଆମର ଏଇଠି ବୁଡି ଗଲାଣି। ମୁଁ କହିଲି, ତମେ ଏଇଠି ପାଉନ, ଏଇ ଝୁମରର ଗାଉଥିବା ଲୋକମାନଙ୍କୁ ଥରେ ପଚାରନ୍ତୁ, ସମ୍ବଲପୁରୀ ନାଚୁଥିବା କଳାକାରମାନଙ୍କୁ ପଚାରନ୍ତୁ। ସେମାନେ ଆମେରିକା, ଲଣ୍ଡନରେ ଯାଇକି ବଜାଉଛନ୍ତି ଏବଂ ଅଧିକାଂଶ ସମୟରେ ବିଦେଶରେ ରହୁଛନ୍ତି। ଓଡ଼ିଶୀ ନାଚ, ଓଡ଼ିଶୀ ଗୀତ ଗାଉଥିବା ଲୋକଙ୍କୁ ଏ ମଞ୍ଚରେ ଆପଣ ଭଲ ପାଆନ୍ତୁ ନ ପାଆନ୍ତୁ ଦରକାର ନାହିଁ, କିନ୍ତୁ ସାରା ପୃଥିବୀର ସବୁଠାରୁ ବଡ଼ ବଡ଼ ମଞ୍ଚକୁ ସେମାନେ ଯାଉଛନ୍ତି। ତେଣୁ ଆମ ଲୋକକଳା ଥିଲା, ଅଛି ଏବଂ ରହିବ। କଳାର ଉତ୍କର୍ଷତା ପ୍ରତିପାଦନ କରେ ବୋଲି ଏ ମାଟିକି ଉତ୍କଳ କହନ୍ତି ଏବଂ ଉତ୍କଳର ଯୋଉ କିଛି ପରିଚୟ ଭିତରେ ଏ କଟକ ସହର ଗୋଟେ ବହୁତ ବଡ଼ ପରିଚୟ। ପିଲାଦିନେ ଆମେ ଶୁଣିଥିଲେ, ବାଇମୁଣ୍ଡି ଜଣେ ଥିଲେ ଯେ କଟକ ତ୍ରିକୋଣଭୂମି ହୁଏତ ନଦୀ ପାଣିରେ ବୁଡ଼ି ଯାଇଥାନ୍ତା, ରଜାଙ୍କ ପାଖରେ ଜୀବନ ଯାକର ସାଇତା ପଇସା ନେଇ ରଖିଥିଲେ ଏବଂ କହିଥିଲେ ଯେ ଗୋଟେ ବନ୍ଧ କରିଦିଅନ୍ତୁ ଏବଂ ତାଙ୍କ କଥା ମାନିକି ଏଠି ବନ୍ଧ ହେଇଥିଲା ଏବଂ କଟକ ସାରା ଏସିଆର ବୋଧେ ସବୁଠାରୁ ପୁରୁଣା ସହର। ପୁଣି ଥରେ ଏଠି କିଛି ବାଇମୁଣ୍ଡି ବାହାରିଛନ୍ତି ଏବଂ ବାଇମୁଣ୍ଡି ସଂଗଠନ କରିଛନ୍ତି, କଟକର ଉନ୍ନତି ପାଇଁ ଚିନ୍ତା କରୁଛନ୍ତି। କାରଣ ସେମାନେ ଚିନ୍ତା କଲେ ଯେ ଗୋଟେ ବାଇମୁଣ୍ଡି କଟକକୁ ରକ୍ଷା କରିଥିଲେ, ଏବେ କଟକର ଆହୁରି ଲୋକ ବଢ଼ିଲେଣି, କଟକର ଆକାର ବଢ଼ିଲାଣି, ତେଣୁ ଆହୁରି ବହୁତ ବାଇମୁଣ୍ଡି ଦରକାର। ସରକାରଙ୍କର ସାହାଯ୍ୟ ଚାଲିଛି ଏବଂ ସମସ୍ତଙ୍କ ତରଫରୁ କଟକ ପ୍ରତି ଗୋଟେ ଭଲ ପାଇବା ରହୁ। ଗୋଟେ ବଢିଆ କଥା କହିଲେ, ପୁରୀ ଗଲା ବେଳକୁ ଲେଖା ହେଇଛି "ସ୍ୱାଗତ କରୁଛୁ ପୁରୀ", ଭୁବନେଶ୍ୱର ଗଲେ "welcome to Bhubaneswar" ଲେଖା ହେଇଛି, କିନ୍ତୁ କଟକରେ ଲେଖାଯାଇ ନାହିଁ। ଛୋଟ ଛୋଟ କଥା, କିନ୍ତୁ ନିଜର ପରିଚୟ ବାବଦକୁ ମନ ବି କଷ୍ଟ କରିବେନି, ଚିହ୍ନା ବାମଣର ପଇତା ଦରକାର ନାହିଁ। କଟକ ଏତେ ପରିଚିତ ଜାଗାଟେ, ଯୋଉଥିପାଇଁ ବୋଧେ ତା ଆଗରୁ କଟକ ଲେଖିବା ଦରକାର ପଡୁନାହିଁ। ତଥାପି ମାଟିକି ଭଲ ପାଇବା, କଟକିଆ କଟକକୁ ଭଲ ପାଆନ୍ତୁ, ମୟୂରଭଞ୍ଜିଆ ମୟୂରଭଞ୍ଜକୁ ଭଲ ପାଆନ୍ତୁ, ସବୁ ପରେ ଗର୍ବରେ କୁହନ୍ତୁ ଯେ ଆମେ ଓଡ଼ିଆ ଏବଂ ଆମ ମାଟି ଓଡ଼ିଶା, ଆମ ଲୋକକଳା ଆମର, ଆମ ସଙ୍ଗୀତ ଆମର, ଆମ ନୃତ୍ୟ ଆମର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ।